ତାପରେ ବୁଝିପାରିବ ଏ ଟିଭିବାଲା ମିଡ଼ିଆବାଲା କାହିଁକି ମିଛ କହନ୍ତି, କାହିଁକି ନେତାମାନେ ଭୋଟ ପାଇଁ ମନ୍ତ୍ରୀ ହୋଇଗଲା ପରେ ସାଧାରଣ ଭୋଟରଙ୍କୁ ଭୁଲି ଯାଆନ୍ତି, କାହିଁକି ପୋଲିସ ଲୋକଙ୍କୁ ଡରାଏ, କାହିଁକି ଟିଆର୍ପି ଜିଆର୍ପି ଚକ୍କରରେ ଏ ଟିଭିବାଲା ମିଡ଼ିଆବାଲା ଅଣନିଶ୍ୱାସୀ ଦୌଡ଼ୁଥାନ୍ତି, କାହିଁକି ପରିବାରରେ ରଙ୍ଗ ମିଶାଯାଏ, ଡାଲି ଚାଉଳ ତେଲ କାହିଁକି ଭେଜାଲ ହୁଏ, କାହିଁକି ଆମ ଦେଶର ଟଙ୍କା ବିଦେଶରେ ରହେ। ତ ସେ ଯେଉଁ ଭିତର ପାର୍ଟଟା ସେଇଟା ରହିଯାଏ, କିନ୍ତୁ ଆମେ ତ ଭିତର ପାର୍ଟଟା ଦେଖୁନା, ଆମେ ତ ସଦାବେଳେ ଉପର ପାର୍ଟଟା ଆପଣମାନେ ଯାହା ଦେଖିଲେ ଆମେ ସେ ଦେଖୁଛୁ। ବୋଧ ହୁଏ ଏମିତି କିଛି ଜିନିଷ ତାଙ୍କ ଜୀବନରେ ଘଟେଇଛନ୍ତି ବା ତାଙ୍କୁ କିଛି ପିନ୍ ଆଉଟ୍ କରି କହିଛନ୍ତି ବା ତାଙ୍କୁ କଷ୍ଟ ଦେଇଛନ୍ତି, ଯେଉଁଟାକି ଗୋଟେ ନାରୀ ପାଇଁ ବହୁତ କଷ୍ଟଦାୟକ କଥା, ତାଙ୍କ ମନ ଭାଙ୍ଗିଯାଇଛି। ଆପଣଙ୍କ ଘରେ ହଉ, ସେ ଯଦି ଆପଣଙ୍କ ଘର କୌଣସି ଭଉଣୀଟେ ହେଇଥାନ୍ତେ କି ଝିଅଟେ ହେଇଥାନ୍ତେ, ଯଦି ସେ କହିଥାନ୍ତେ ଆପଣ ତାଙ୍କ ପାଇଁ ଫାଇଟ୍, ତାଙ୍କ ପାଇଁ ତାଙ୍କ ବାପା ବାହାରିଥାନ୍ତେ କି ତାଙ୍କ ଭାଇ ବାହାରିଥାନ୍ତେ, ଯେହେତୁ ସେ ନିଜେ ଫାଇଟ୍ କରୁଛନ୍ତି, ସେଇଟା ଆମମାନଙ୍କୁ ଖରାପ ଲାଗୁଛି। ଝିଅ ପିଲାଟା କ'ଣ ଭାଷା କହୁଛି, ସେଇ ଭାଷାଟା ଯଦି ଗୋଟେ ପୁଅ ପିଲାଟେ କହିବ ଆପଣ ବଢ଼ିଆ କହୁଛି। ଆପଣମାନଙ୍କ ପାଖରେ ଖବର ପହଞ୍ଚାଉଥିବା ସାମ୍ବାଦିକର ଚରିତ୍ର ଏବେ ଯାତ୍ରା ମଞ୍ଚରେ ଅଭିନେତା ଅଶ୍ୱନୀ, ପ୍ରକୃତ ସାମ୍ବାଦିକର କର୍ତ୍ତବ୍ୟ କ'ଣ ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଦର୍ଶକମାନେ ବେଶ୍ ଉପଭୋଗ କରୁଛନ୍ତି। ରଙ୍ଗମହଲରେ ଅଭିନୟ ଚାଲିଛି, ଯାତ୍ରା ଖଣ୍ଡଗିରିରେ ଦମଦାର ଡାଇଲଗ୍ ସାଙ୍ଗକୁ ଆପଣଙ୍କର ଚରିତ୍ର ଜଣେ ଜର୍ଣ୍ଣାଲିଷ୍ଟର, ନାଟକକୁ ନେଇ କ'ଣ କହିବେ, ଜର୍ଣ୍ଣାଲିଷ୍ଟ ଚରିତ୍ର କାହିଁକି ଦିଆହେବ? ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ପବିତ୍ର କୁମ୍ଭମେଳା, ଏ ଯେଉଁ ଆମର ଖଣ୍ଡଗିରି ମେଳା ଚାଲିଛି, ସମସ୍ତଙ୍କୁ ସ୍ୱାଗତ। ଏଇଟା ଗୋଟେ ବହୁତ ସରଗରମ ମାହୋଲ ଆଜିର ନାଟକ, ମୁଁ ଗୋଟେ ଝିଅର ବାପ, ଯେଉଁଥିରେ କି ମୋତେ ଗୋଟେ ଚରିତ୍ର ମିଳିଛି, ସାମ୍ବାଦିକର ଚରିତ୍ର। ସାମ୍ବାଦିକତା କରିବା ବହୁତ କଷ୍ଟଦାୟକ କଥାଟିଏ, କାହିଁକିନା ସାମ୍ବାଦିକମାନେ ହେଉଛନ୍ତି ଆମ ସମାଜର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ କହିଲେ କ'ଣ ହୁଏ ନା, ଯେମିତି ଗୋଟେ ଘରଟେ ତିଆରି କରିବା ପାଇଁ ହେଲେ ଯଦି ସ୍ତମ୍ଭ ବା ପିଲାର ମଜବୁତ ନଥିବ, ଘରର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ଛାତ ଭୁଷୁଡ଼ି ପଡ଼ିବ। ଠିକ୍ ସେମିତି ଯେଉଁ ଚତୁର୍ଥ ସ୍ତମ୍ଭ କୁହାଯାଏ ଆମ ସାମ୍ବାଦିକମାନଙ୍କୁ, ସେମାନେ ମିଛ ଆଉ ସତ, ଭଲ ଆଉ ମନ୍ଦ, ଠିକ୍ ଆଉ ଭୁଲ, ତା ଭିତରେ ପାର୍ଥକ୍ୟତା ଦେଖେଇ ସମାଜକୁ ନିର୍ଦ୍ଦେଶନ ଦିଅନ୍ତି, ସମାଜର ଯେଉଁ ସଭ୍ୟତାକୁ ଗୋଟେ ଭଲ ସଂସ୍କାରକୁ କେମିତି ଲୋକଲୋଚନକୁ ଆଣିହେବ, ଲୋକମାନଙ୍କ ପାଖରେ ପହଞ୍ଚେଇ ହେବ, ସେ କଥାର ଦାୟିତ୍ୱ ବହନ କରନ୍ତି। ଯେମିତି ଅପରେସନ୍ ଥିଏଟରରେ ଗୋଟେ ରୋଗୀ ପଶିଲେ ଆମେ ଯେମିତି ଡାକ୍ତରଙ୍କୁ ଭଗବାନ ବୋଲି ମାନୁ ଆଉ ତାଙ୍କ ଉପରେ ସର୍ବସ୍ୱ ଭାର ଦେଇଦେଉ ଯେ ଆମ ପେସେଣ୍ଟ, ଆମର ରୋଗୀଟି କେମିତି ସୁସ୍ଥ ହୋଇ ଭଲ ହୋଇ ଆମ ପାଖକୁ ପୁଣି ଫେରିଆସୁ, ଠିକ୍ ସେମିତି ସମାଜରେ ଯେଉଁ ପ୍ରକାର କଳୁଷିତ ଅଛି, ଯାହା ବି ଖରାପ ହେଉଛି, ସେ କେମିତି ସୁନ୍ଦର ହୋଇପାରିବ, ଭଲ ହୋଇପାରିବ, ଆମେ କେମିତି ଗୋଟେ ସୁନ୍ଦର ଭଲ ସଭ୍ୟତା ଦେଇ ଗତି କରିପାରିବା, ଭଲ ସମାଜ ଗଠନ କରିପାରିବା, ସେଇଟା ହେଉଛି ସାମ୍ବାଦିକ ଭାଇମାନଙ୍କର କର୍ତ୍ତବ୍ୟ। ତେଣୁ ସେଇ ଜିନିଷଟି କରିବା ବହୁତ କଷ୍ଟଦାୟକ, କାହିଁକିନା ଖରା ବର୍ଷା ଶୀତ କାକରକୁ ପଛରେ ପକାଇ ସେମାନେ ଅଣନିଶ୍ୱାସୀ ସବୁବେଳେ ଦୌଡ଼ୁଥାନ୍ତି। ଆମର ବାହାଘର ବ୍ରତ ଘର ହେଲା, ଦୀପାବଳି ହେଲା, ଇଏ ହେଲା, ସିଏ ହେଲା, ଆମମାନେ ଘରେ ବାଣ ଫୁଟୁ, କିନ୍ତୁ ସାମ୍ବାଦିକ ଭାଇମାନେ, ବନ୍ଧୁମାନେ ମୋର, ସେମାନେ ସେହି ପ୍ରକାର ଘରେ କ'ଣ ହେଲା କ'ଣ ନାହିଁ ତାକୁ ଛାଡ଼ି ଫିଲ୍ଡ ଉପରେ ଆସନ୍ତି। ଯେମିତି କୌଣସି ଗୋଟେ ଗଣ୍ଡଗୋଳ ହେଲା, ଦଙ୍ଗା ହେଲା, ଆଉ କିମ୍ବା ଆପଣଙ୍କ ବର୍ଡ଼ର ହେଉ, ସେ ଜାଗାରେ ଫାୟାର ହେଉଛି, ଲୋକମାନେ ତ ଡରନ୍ତି ସେ ଜାଗାକୁ ଯିବା ପାଇଁ, ସେମାନେ ସେଠିକି ଯାଆନ୍ତି, କାହିଁକିନା ଆମମାନଙ୍କ ପାଖରେ ପହଞ୍ଚାଇବାର ଅଛି ସେଠି କ'ଣ କ'ଣ ଘଟଣା ଘଟୁଛି, ସେଠି ଆଜି କ'ଣ ସତ୍ୟତା ଘଟଣା ଘଟିଲା, ତ ସେଇ ଜିନିଷଟାକୁ ସେମାନେ ଆମ ପାଖରେ ପହଞ୍ଚାନ୍ତି। ଆପଣ କିନ୍ତୁ ନାଟକ ମାଧ୍ୟମରେ ସାମ୍ବାଦିକଟାକୁ ଭଲକି ବୁଝି ସାରିଛନ୍ତି। ଆଜ୍ଞା, ନାଇଁ, ଯେତେବେଳେ ଗୋଟେ ଚରିତ୍ର କରିବାକୁ ହୁଏ, ସେତେବେଳେ ଯଦି ସେ ଚରିତ୍ରର ଆଗ ପଛ ଉପର ତଳ ଯଦି ତା ଭିତରର କଥାଟିକୁ ଯଦି ନ ବୁଝିପାରିବ, ତାହେଲେ ସେ ଚରିତ୍ରକୁ ଜଷ୍ଟିସ୍ ଦେବା ବା ଜଷ୍ଟିଫାଏ କରିବା ବୋଧ ହୁଏ ହେଇପାରେନି। ସେଥିପାଇଁ ମୋତେ ସାମ୍ବାଦିକତା କ'ଣ, ସାମ୍ବାଦିକମାନଙ୍କର ଜୀବନଶୈଳୀ କ'ଣ, ସେମାନେ କେମିତି କ'ଣ କରନ୍ତି, କ'ଣ କ'ଣ କରନ୍ତି, ସେମାନେ କେଉଁ ପ୍ରକାର କଷ୍ଟ ଭୋଗ କରନ୍ତି, ସେଇ ଜିନିଷଟା ବୁଝିବା ଦରକାର। କାହିଁକିନା ଆମେମାନେ ଲୋକମାନଙ୍କ ଆଙ୍ଗୁଠି ଦେଖି କଥା କହିବା ବହୁତ ସହଜ ଲାଗେ, କିନ୍ତୁ କେତେ କଷ୍ଟରେ ସେ ଜାଗାରୁ ସବୁ ଜିନିଷ ତଥ୍ୟକୁ ଗ୍ରହଣ କରି ଆଣନ୍ତି, ସେଇଟା ବହୁତ କାଠିକର ପାଠ, ସେ ଜିନିଷ ବୁଝେ। କିନ୍ତୁ ତା ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଛୋଟିଆ ଅନୁରୋଧଟିଏ କରିବି, ମୋର ସବୁ ଭାଇମାନଙ୍କୁ, ଯଦି ମୋର କିଛି ଭୁଲ ଥିବ ତାହେଲେ ମୋତେ ଆପଣମାନେ ମୋ ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା କରିଦେବେ। ବହୁତ ଏବେ ବାହାରୁଛି ଖବର, ବାହାରୁଛି ବହୁତ ନ୍ୟୁଜ୍ ବାହାରୁଛି, ଯେଉଁମାନେ
ଶସ୍ତା ପବ୍ଲିସିଟି ପାଇବା ପାଇଁ ବହୁତ ଶୀଘ୍ର କେମିତି ସେମାନେ ବହୁତ TRP GRP ପାଇବେ, କେମିତି ସେମାନଙ୍କ ଭିୟୁଅର୍ସ ବଢ଼ିବ, କେମିତି ସେମାନଙ୍କର ମୋନିଟାଇଜେସନ୍ ହେବ, ଯେମିତି ଆମର ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଛୋଟ ବହୁତ ବଡ଼ ଏମିତି ଖବର ବହୁତ ଆସୁଛି, କିନ୍ତୁ କ'ଣ ହୁଏ ଆଜ୍ଞା, ସେଇ ଶସ୍ତା ମାନସିକତା ପାଇଁ, ଶସ୍ତା TRP ପାଇବା ପାଇଁ, GRP ପାଇବା ପାଇଁ ଆମମାନଙ୍କ ପାଖରେ ବା ଲୋକମାନଙ୍କ ପାଖରେ ସଠିକ୍ ଖବର ପହଞ୍ଚିପାରେନି, ଯାହାଦ୍ୱାରା କି ଆମମାନେ ବାୟାସ୍ଡ ହୋଇଯାଉ। ଘଟଣା ଘଟିଥାଏ ଗୋଟେ କଥା, କିନ୍ତୁ ଆଉ ଗୋଟେ ଘଟଣା ହୋଇଥାଏ, କିନ୍ତୁ ସେତେବେଳେ କ'ଣ ହୁଏ ନା ନା ଯେଉଁମାନଙ୍କୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛୁ, ବିଶ୍ୱାସ ଭରସା ରଖୁଛୁ ଯେ ଏମାନେ ଆମକୁ ସଠିକ୍ କଥା କହିବେ, ସେମାନଙ୍କ ଉପରୁ ଆମର ଧୀରେ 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 ଭରସା ତୁଟିଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁ ଭରସାଟି ଆମମାନେ ଆମେ ଶୁଣୁଥିଲୁ ଗୋଟେ ଡାଇଲଗ୍ ବି ଆପଣ କହୁଛନ୍ତି ଗୋଟେ ସଂଗ୍ରାମ ଅଛି, ଆଜ୍ଞା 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 ହଁ, ସେ ତେଣୁ ଯେଉଁ ଭରସା ବିଶ୍ୱାସଟି ଆପଣଙ୍କ ପାଖରେ ଅଛି, ଆପଣମାନଙ୍କ ଉପରେ ଅଛି, ଦୟାକରି ଏଇଟା ବଜାୟ ରଖନ୍ତୁ, କାହିଁକିନା ଆମେ ଆପଣମାନଙ୍କୁ ବହୁତ ବିଶ୍ୱାସ କରୁ। ସେଥିପାଇଁ ଗୋଟେ ଉଦାହରଣ ଦେଲି, ଆପଣ ଡାକ୍ତର ଆଉ ଆପଣଙ୍କ ସାମଞ୍ଜସ୍ୟ କଲି, ସେଥିପାଇଁ ସେ ମୋତେ କହୁଛନ୍ତି ତୁମେ ସାମ୍ବାଦିକତା ଛାଡ଼ିଦିଅ, ନହେଲେ ମୁଁ ତୁମକୁ ବାହାହେବିନି। ସେ ଡାଇଲଗ୍ଟେ କହିଛି, ଛୋଟିଆ ସଂଳାପଟେ, କେବେ କିଛି ଦାୟିତ୍ୱ ନେବା ଶିଖ, ତାପରେ ବୁଝିପାରିବ ଏ TV ମିଡ଼ିଆବାଲା କାହିଁକି ମିଛ କହନ୍ତି, କାହିଁକି ନେତାମାନେ ଭୋଟ ପାଇଁ ମନ୍ତ୍ରୀ ହୋଇଗଲା ପରେ ସାଧାରଣ ଭୋଟରଙ୍କୁ ଭୁଲି ଯାଆନ୍ତି, କାହିଁକି ପୋଲିସ ଲୋକଙ୍କୁ ଡରାଏ, କାହିଁକି TRP GRP ଚକ୍କରରେ ଏ TV ମିଡ଼ିଆବାଲା ଅଣନିଶ୍ୱାସୀ ଦୌଡ଼ୁଥାନ୍ତି, କାହିଁକି ପରିବାରରେ ରଙ୍ଗ ମିଶାଯାଏ, ଡାଲି ଚାଉଳ ତେଲ କାହିଁକି ଭେଜାଲ ହୁଏ, କାହିଁକି ଆମ ଦେଶର ଟଙ୍କା ବିଦେଶରେ ରହେ। ତ ସେ ଯେଉଁ ଭିତର ପାର୍ଟଟା ସେଇଟା ରହିଯାଏ, କିନ୍ତୁ ଆମେ ତ ଭିତର ପାର୍ଟଟା ଦେଖୁନା ନା, ଆମେ ତ ସଦାବେଳେ ଉପର ପାର୍ଟଟା ଆପଣମାନେ ଯାହା ଦେଖିଲେ ଆମେ ସେ ଦେଖୁଛୁ। ତେଣୁ ନାଟକ ମାଧ୍ୟମରେ କିନ୍ତୁ ଲୋକମାନଙ୍କ ପାଖରେ ବହୁତ କିଛି ମେସେଜ ଯାଉଛି ଏଇ ନାଟକ ମାଧ୍ୟମରେ। ହଁ ଡେଫିନେଟଲି, ଏ ନାଟକଟି ଗୋଟେ ଝିଅର ବାପା, ଏଇଟା ନିର୍ଦ୍ଦେଶକ ଏବଂ ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ହର ବାରିକ ସାର୍, ତାଙ୍କର ଆପଣମାନେ ଜାଣିଥିବେ ତାଙ୍କୁ, ସେ ବହୁତ ପୁରୁଣା ଲୋକ, ସିଏ ତ ତାଙ୍କ ଲେଖନୀ ମାଧ୍ୟମରେ ସମାଜକୁ ବହୁତ ଭଲ ଭଲ ଶିକ୍ଷା ଦିଅନ୍ତି, ସମାଜର ଶୃଙ୍ଖଳାକୁ କେମିତି ବଜାୟ ରଖିହେବ, ଉଶୃଙ୍ଖଳିତ ଜିନିଷକୁ କେମିତି ହଟେଇ ହେବ, ସେ ସମାଜକୁ ଶିକ୍ଷା ଦିଅନ୍ତି। ତ ଏଇ ନାଟକ ମାଧ୍ୟମରେ ସେ ମଧ୍ୟ ସମାଜକୁ ଭଲ ଶିକ୍ଷା ଦେଇଛନ୍ତି। ଖଣ୍ଡଗିରି କୁମ୍ଭମେଳା ଯେହେତୁ ଯାତ୍ରା ସମାରୋହ, ଛଅଟା ପାର୍ଟି ଖଟିବା ପାଇଁ ଟିକେ ଅଧିକା ପରିଶ୍ରମ କରୁଛି? ନାଇଁ ସେମିତି କିଛି ନାହିଁ, ମୁଁ ଏମିତି କୌଣସି ଅନୁଷ୍ଠାନ ନାହିଁ, କୌଣସି ଜାଗା ନାହିଁ, କୌଣସି ପେଣ୍ଡାଲ ନାହିଁ, ଯେଉଁ ପେଣ୍ଡାଲରେ ମୁଁ ମୋର 100% ଦେଇନି, ମୁଁ କିଛି ଅଲଗା କରିନାହିଁ ଖଣ୍ଡଗିରିରେ। ମୁଁ ଖଣ୍ଡଗିରି ପୂର୍ବରୁ ଅଲଗା, ଯେତେବେଳେ ପ୍ରଥମ ଦିନ ଯେଉଁ ଫୋର୍ସରେ ଯେଉଁ ପେସ୍ରେ ମୁଁ ନାଟକ କରୁଥିଲି, ଆଜି ଖଣ୍ଡଗିରିରେ ମଧ୍ୟ ସେଇ ଫୋର୍ସ ପେସ୍ରେ କରୁଛି। ହଁ ଗୋଟିଏ କଥା ହେଉଛି କ'ଣ ନା, ମନ ଭିତରେ ଭୟ ଖଣ୍ଡଗିରିରେ ଟିକେ ଅଧିକା ଥାଏ, କାହିଁକି ନା ଏଇଟା ହେଉଛି ଯେମିତି ଗୋଟେ ୱାର୍ଲଡ଼କପ୍ ଫାଇନାଲ ମ୍ୟାଚ୍, ତ ଫାଇନାଲ ମ୍ୟାଚ୍ରେ ଦେହ ଭିତରେ ଭାଇବ୍ରେସନ୍ ଟିକେ ଅଧିକା ଥାଏ, ବେଶୀ ଟିକେ ଟେନସନ୍ ଥାଏ, ତେଣୁ କେମିତି ଭଲ ହେବ, କେମିତି ହେବ, କେମିତି ଅନୁଷ୍ଠାନ 5-6 ଅନୁଷ୍ଠାନ ଭିତରେ ସର୍ବଶ୍ରେଷ୍ଠ ହେବ, କେମିତି ମୋର ଗୋଟିଏ ଇଚ୍ଛା, ଆମ ଅନୁଷ୍ଠାନର ନାଟକ ହେଉ, ଆମ ଅନୁଷ୍ଠାନର କଳାକାରମାନେ ହୁଅନ୍ତୁ କି ଆମ ଅନୁଷ୍ଠାନ ହେଉ, କେହି କହନ୍ତୁନି ଯେ ରଙ୍ଗମହଲ ବା ବେଷ୍ଟ ଦ ବେଷ୍ଟ, କେହି ନ କହିବା ଦରକାର ନାହିଁ, କିନ୍ତୁ କେହି ବି ନ କହନ୍ତୁ ଯେ ଏ ରଙ୍ଗମହଲ ବାଜ୍ୟ, ସେଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି। ଆମକୁ ଫୁଲମାଳ ନ ପିନ୍ଧନ୍ତୁ, କିନ୍ତୁ ଚପଲ ମାଳ ପିନ୍ଧେଇଲେ ମୁଁ କେବେ ସେଇଟା ବରଦାସ୍ତ କରିପାରିବିନି। ତେଣୁ ସେଥିପାଇଁ ଆମର ପୁରା ଜୋସ୍, ପୁରା ଲଗନ, ପୁରା ପୁରା ଏକଜୁଟ ହୋଇକରି ପୁରା ମସ୍ତ ଭାବରେ କରିବାର ଅଛି। ଯେହେତୁ ଆପଣ ସିରିଏଲରୁ ଆସିଛନ୍ତି, ଆଜ୍ଞା ଲୋକ ଅଧିକା ଟିକେ ଆସୁଛନ୍ତି କି ଆପଣଙ୍କୁ ଦେଖିବା ପାଇଁ, ଜଣେ କ୍ୟାମେରା ସାମ୍ନାରେ ରୋଲ୍ କରିବା, ଏଠି ଲାଇଭ୍ ରୋଲ୍ କରିବା, ସେଇଟା ତ ମୁଁ ସଠିକ୍ ଭାବରେ କହିପାରିବିନି। ମେ ବି ଆସୁଥିବେ, ଯଦି ଲୋକମାନଙ୍କର ଭଲ ପାଇବାଟି ଅଧିକା ବୋଧ ଅଛି ମୋ ପାଇଁ, ସେଥିପାଇଁ ଯେ କ୍ୟାମେରାରେ ଦେଖୁଛନ୍ତି ସେ ସେଠି ଗୋଟେ ଆକ୍ଟିଙ୍ଗ କରୁଛନ୍ତି, କାରଣ ଆଜିକାଲି ସବୁ ଓପନ୍ ହୋଇଗଲାଣି, ଲୋକମାନେ ବୁଝିଗଲେଣି କ୍ୟାମେରା ସାମ୍ନାରେ ଆକ୍ଟିଂ କଲେ ସେଠି କଟ୍ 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 କରିଥାଏ, ଯେ ଭୁଲ ହୋଇଗଲେ କାଟିକି ପୁଣି ଠିକ୍ କରିଦେବେ, ଆଉ ଥରେ ରିଟେକ୍ ଅଛି, କିନ୍ତୁ ଏଠି ଲାଇଭ୍ରେ ରିଟେକ୍ ନାହିଁ। ତ ମେ ବି ବହୁତ ଲୋକ ଆସୁଥିବେ ଯେ ଇଏ ରିଟେକ୍ କରିକି ଡାଇଲଗ୍ କହେ ନା ୱାନ୍ ୱେରେ, ମାନେ ଗୋଟେ ଥରେ ୱାନ୍ ଗୋରେ ଡାଇଲଗ୍ କହେ, ଆଉ କେମିତି କହେ ସେଠି, କେମିତି କହେ ଏଠି, କେମିତି କହେ, ସେସବୁ ଜିନିଷକୁ ଦେଖିବାକୁ ଆସୁଥିବେ ମେ ବି, ଆଉ ଭଲ ପାଇବା ଅଛି ସେଥିପାଇଁ ବହୁତ ଆସୁଛନ୍ତି। କଷ୍ଟ ହେଉଥିବ ନିହାତି, କାହିଁକି ନା ସେଠି ରିଟେକ୍ ଅଛି, ଏଠି ରିଟେକ୍ ନାହିଁ, ଜଣେ ଟେଲି ଅଭିନେତ୍ରୀ ଯାତ୍ରା ନାହିଁ, ମୋତେ କିଛି କଷ୍ଟ ହୁଏନି, ମାନେ ମୁଁ କେବେ କଷ୍ଟ ଫିଲ୍ କରିନାହିଁ, କାହିଁକିନା ମୁଁ ସିରିଏଲରେ ଯେମିତି ଅଭିନୟ କରେ ଆଉ ଏଠି ବି ସେଇ ଫୋର୍ସରେ ଅଭିନୟ କରୁଛି, ସେଇ କଥାକୁ ସେଇ ଡେଡିକେସନରେ ସେଇ ଅନେଷ୍ଟି ରଖି ସିନ୍ସିଅରିଟି ହେଇକି ମୁଁ ଅଭିନୟ କରେ, କାହିଁକିନା ଅଭିନୟଟା ସବୁ ଜାଗାରେ ସମାନ ଆଜ୍ଞା, ଆପଣ TV ମିଡ଼ିଆରେ କୁହନ୍ତୁ, ଫିଲ୍ମ ମିଡ଼ିଆରେ କୁହନ୍ତୁ, ଯାତ୍ରାରେ କୁହନ୍ତୁ, ବା ମଞ୍ଚରେ ମାନେ ଆମର ଥିଏଟରରେ କୁହନ୍ତୁ, ସବୁ ଜାଗାରେ ଅଭିନୟ ସାର୍ ସେମ୍, କିନ୍ତୁ ଖାଲି ଫରକ ହେଉଛି କ'ଣ ନା ଜାଗାର,
ଜାଗାର ଫରକ ଅଛି। ହଁ କେତେବେଳେ କେମିତି ହେଲେ ସିରିଏଲ୍ରେ ବାଇ ଚାନ୍ସ ଯଦି ନାଇଁ ଆଉ ସେମିତି ବଡ଼ ପାର୍ଟି ପ୍ରାୟ କିଏ କରୁନାହାନ୍ତି କାହିଁକିନା ସାଉଣ୍ଡ ସିଷ୍ଟମ୍ର ମାନେ ଏତେ ଡେଭଲପ୍ ହୋଇଗଲାଣି ଆଉ ଜୋର ବି ପାର୍ଟି କରିବା ପାଇଁ ପଡ଼ୁନି ମାନେ ସେତେବେଳେ ଭାବିଥିଲା ଭଏସ୍ ପଡ଼ିଯିବ କ୍ରାକ୍ ହୋଇଯିବ ଜୋର ଚିଲେଇ କରିବାକୁ ପଡ଼ିବ ଆଉ ସେମିତି ନାହିଁ ସାଉଣ୍ଡ ଆମର ଏତେ ଡେଭଲପ୍ ହୋଇଗଲାଣି ଏତେ ଭଲ ଭଲ କ୍ୱାଲିଟିଜ୍ର ସାଉଣ୍ଡ ଆସୁଛି ଆପଣ ଜୋର କହିବା ଦରକାରନି ଆପଣ ହାଲକାରେ କହିଲେ ମଧ୍ୟ ସେ ଜୋର ଶୁଣାଯିବ ଅଶୁନି କାହିଁକି ସିରିଏଲ୍ ଛାଡ଼ି ଯାତ୍ରା ନାଇଁ ଅଶ୍ୱିନ ସିରିଏଲ୍ ଛାଡ଼ିନି ଅଶ୍ୱିନ ଯାତ୍ରାକୁ ଆସିଲେ ମୋତେ କିଛି ଶିଖିବାର ଅଛି ମୁଁ ପ୍ରଥମେ ନୂଆକରି ଯେତେବେଳେ ଥିଏଟର ଯାଇଥିଲି ସିରିଏଲ୍ କରୁନଥିଲି ମୋର ଇଚ୍ଛା ଥିଲା ମୋ ମାଆଙ୍କର ଇଚ୍ଛା ଥିଲା ମୁଁ କେମିତି ମଣ୍ଡପରେ ରବୀନ୍ଦ୍ର ମଣ୍ଡପ ହଉ କରିବି ସେଥିପାଇଁ ମୁଁ ଶତାବ୍ଦୀ କଳାକାରରେ ଜଏନ୍ କଲି ଶତାବ୍ଦୀ କଳାକାରରୁ ନାଟକ ଶିଖିଲି ଆଉ ସେଠୁ ଶିଖି ତା'ପରେ ମଞ୍ଚରେ ଥିଏଟରରେ କଲି ତା'ପରେ ସିରିଏଲ୍ କଲି ତା'ପରେ ଫିଲ୍ମ କଲି ତା'ପରେ ଯାତ୍ରାକୁ ଆସିଲି କାହିଁକିନା ମୋତେ ସବୁ ପ୍ଲାଟଫର୍ମର ଯେଉଁ କ'ଣ ଡିଫରେନ୍ସ ଅଛି ଜାଣିବାର ଥିଲା ଯେ ସେଠି କ'ଣ ଶିଖାଯାଉଛି କ'ଣ ଶିଖାଯାଉଛି କ'ଣ ନାହିଁ ସେସବୁ ଜିନିଷ ଜାଣିବାର ଥିଲା ତ କିଛି ଗୋଟେ ନିଆରା ଜିନିଷ ଶିଖିବାର ଅଛି ଶିଖିବାର ଆଗ୍ରହ ଅଛି ପ୍ରଚେଷ୍ଟା ଅଛି ସେଥିପାଇଁ ମୁଁ ଯାତ୍ରା ମଞ୍ଚକୁ ଆସିଛି ଆଉ ଟିକେ ଅଧିକା ଟଙ୍କା ମିଳିକି ଅନେକ ସାରା ପ୍ରଶ୍ନ ଅନେକ ସାରା ପ୍ରଶ୍ନ ଉଠେ ଯାତ୍ରାରେ ଅନେକ ସାରା ଟଙ୍କା ମିଳେ କିନ୍ତୁ ମୁଁ କେବେ ଫିଲ୍ କରିନି କାହିଁକିନା ମୁଁ ସିରିଏଲ୍ କଲେ ମୋତେ ଏବେ ବି ସୁଦ୍ଧା ମାସକୁ 1.5 ଲକ୍ଷ ଟଙ୍କା ମିଳୁଛି ଫୁଏଲ୍ ପାଇଁ ଏକ୍ସଟ୍ରା ପଇସା ମିଳେ ଖାଇବା ପାଇଁ ପଇସା ମିଳେ ଆଉ ମୁଁ ତ ସେ ତା ପଇସା ଏ ପଇସା ଭିତରେ କିଛି ତ ମୁଁ ଫରକ ଦେଖିନାହିଁ ବରଂ ଏଠି ବେଶୀ କଷ୍ଟ ମିଳେ ସେଠି କଷ୍ଟ ନାହିଁ ତ ପଇସା ସେମିତି କିଛି ତା'ର ଏଠି କଷ୍ଟଟା ହେଉଛି ଏଇଆ ଯେ ରାତି ଅନିଦ୍ରା ହେବାକୁ ପଡ଼େ ଆପଣଙ୍କ ଘରେ ବାହାଘର ବ୍ରତଘର କିଏ ବାପା ମାଆ ମରିଗଲେ ବି ଆପଣଙ୍କୁ ଏନିହାଉ ସେଠି ଅଭିନୟ କରିବାକୁ ପଡ଼ିବ କିନ୍ତୁ ସିରିଏଲ୍ ଫିଲ୍ମରେ ଆପଣଙ୍କ ପାଇଁ ଛୁଟ ଅଛି ଆପଣ ସମୟ ଅନୁସାରେ ଯିବେ ଯଦି ଆଜି ଦେହ ଭଲ ଲାଗୁନି ଆପଣ ରିକ୍ୱେଷ୍ଟ କଲେ ଗୋଟେ ସିନ୍ କରି ଆପଣ ଘରକୁ ପଳାଇ ଆସିବେ କିମ୍ବା ବନ୍ଦ ବି ହୋଇଯାଇପାରେ ରିକ୍ୱେଷ୍ଟ କଲେ କିନ୍ତୁ ଏଠି ବନ୍ଦ ହୋଇପାରିବନି ଆପଣ ହାସିଛନ୍ତି ସୋ ମସ୍ ବି ଗୋନ୍ ତେଣୁ ସେଇ ଜିନିଷଟା ଥାଏ ପଇସାର ମାନେ ମୁଁ ମୋ ପର୍ସନାଲ ଭ୍ୟୁଜ୍ କହୁଛି ପଇସାର ଆବଶ୍ୟକତା ସେମିତି ଯୋଗୁଁ ମୁଁ ଯାତ୍ରାକୁ ଆସିନି ଯାତ୍ରାକୁ ଏଇଥିପାଇଁ ଆସିଛି ଯାତ୍ରା ଦୁନିଆ କ'ଣ ଯାତ୍ରା କଳାକାରମାନଙ୍କର ଅଭିନୟ କ'ଣ ଯାତ୍ରା ଜଗତର ଲୋକମାନଙ୍କ ହାଲଚାଲ କ'ଣ ଏଠି କେମିତି ଅଭିନୟ କରାଯାଏ ଲୋକମାନଙ୍କ ସହିତ କେମିତି ଇଣ୍ଟରାକ୍ସନ୍ କରାଯାଏ କ'ଣ ନାହିଁ ସେଇଟା ଶିଖିବା ପାଇଁ ଆସିଛି ଅନେକ ସାରା ଯେତେବେଳେ ଟିଭି ସିରିଏଲ୍ରୁ ଆସିଥାନ୍ତି ଅଭିନେତା ଅଭିନେତ୍ରୀମାନେ କୁହନ୍ତି ଆମେ ଯାତ୍ରାରେ ଅଧିକା ପାରିଶ୍ରମିକ ବା ଟଙ୍କା ପାଉଛୁ ଦେଖନ୍ତୁ ଆଜ୍ଞା ବିଭିନ୍ନ ଲୋକମାନଙ୍କ ବିଭିନ୍ନ ମତ ନାନା ମୁନି ନାନା ମତ କାହାର ଆବଶ୍ୟକତା ଥିବ ଅନୁସାରେ ସେଥିପାଇଁ ସେ ଯାତ୍ରାକୁ ଯାଇଥିବେ ଆଉ କାହାର ଆବଶ୍ୟକତା ନୁହଁ ତ ଚିନ୍ତାଧାରା ଅନୁସାରେ ମୁଁ କିନ୍ତୁ ପଇସାର ଚିନ୍ତାଧାରାରେ ଆସିନି ମୁଁ ଶିଖିବା ଚିନ୍ତାଧାରା ନେଇକି ଆସିଛି ତେଣୁ ମୁଁ ମୋ ବ୍ୟକ୍ତିଗତ ମତ କହିଲି ମୁଁ ପଇସା ପାଇଁ ଆସିନି ଦର୍ଶକମାନଙ୍କ ପାଇଁ ଆପଣମାନେ ଅଭିନୟ କରୁଛନ୍ତି ଆଜ୍ଞା ଫିଲ୍ମ ସିରିଏଲ୍ମାନଙ୍କରେ ଅଲଗା ରାତି ଅନିଦ୍ରା ହୋଇକି ଯାତ୍ରାରେ ଅପୋଜିଟ୍ କେମିତି କରିବେ ରାତିରେ ଯାତ୍ରା କରିକି ଦିନରେ ସିରିଏଲ୍ କରିବା ସମ୍ଭବ ହେଉଛି ହଁ ମୁଁ କରିଛି 2018 ମୁଁ ପ୍ରଥମେ ଯାତ୍ରା ଜଏନ୍ କଲି ମୁଁ ସିରିଏଲ୍ କରି ଯାତ୍ରା କରି କରିଛି କାହିଁକିନା ମୁଁ କଥା ହେଇଛି ଯେ ମୁଁ 2 ଘଣ୍ଟା ନାଟକ କରିବି ସବୁ ନାଟକରେ ମୁଁ କରେ ନାହିଁ ମାତ୍ର 2 ଦିନ ଯିବି ତ ମୁଁ 3 ଦିନରେ ଥରେ 2 ଦିନରେ ଥରେ ଯାଏ ନାଟକ କରିବା ପାଇଁ ତ ଆଜି ଗଲି ଯାତ୍ରା କଲି ରାତିରେ ପୁଣି ସକାଳେ ସୁଟିଂ କଲି ତା'ପରେ ଦିନ ରାତିରେ ଶୋଇପଡ଼ିଲି ପୁଣି ତା'ପରେ ଦିନ ସୁଟିଂ କଲି ତା'ପରେ ପୁଣି ଶୋଇପଡ଼ିଲି ତ ସେଇ ମୋତେ ଟିକିଏ ମୁଁ ସମସ୍ତଙ୍କୁ କରିବା ପୂର୍ବରୁ ଆମ ପ୍ରଡ଼କ୍ସନ୍ ସହିତ ଟିକିଏ ରିକ୍ୱେଷ୍ଟ କରି ଆଜ୍ଞା ମୁଁ ଏମିତି କରିବାକୁ ଯାଉଛି ମୋତେ ଟିକିଏ ଆପଣ ଟିକିଏ ସାହାଯ୍ୟ କରିବେ ପ୍ଲସ୍ ଆପଣ ଯାତ୍ରା ଅନୁଷ୍ଠାନରେ ବି ପ୍ରଯୋଜକ ସବୁ କଳାକାରମାନଙ୍କୁ ଅନୁରୋଧ କରିଛି ଯେ ଟିକିଏ ମୋତେ ଟିକିଏ ଲିବର୍ଟି ଦିଅନ୍ତୁ ମୋତେ ସାହାଯ୍ୟ କରନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଯେଉଁ ଯେଉଁ ଜାଗାରେ କାମ କରିଛି ଯାତ୍ରା ହଉ ବା ସିରିଏଲ୍ ହଉ ସବୁ କଳାକାରମାନେ ସବୁ ପ୍ରଡ଼କ୍ସନ୍ ହଉ ସବୁ ଡିରେକ୍ଟର ସମସ୍ତେ ଯାତ୍ରାର ହଉ ବା ସିରିଏଲ୍ସର ଫିଲ୍ମର ହଉ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି କୋପରେଟ୍ କରିଛନ୍ତି କେହି ବି ମାନେ ମୋ ପ୍ରତି କିଛି ଗୋଟେ ପ୍ରତିକ୍ରିୟାଶୀଳ ହେଇକି ରିଆକ୍ସନ୍ ଦେଖି କେହି କିଛି ମୋତେ ହଇରାଣ କରିନାହାନ୍ତି କି କେବେ କହିନାହାନ୍ତି ଯେ କାହିଁ ସିଏ ଯିବ ଆମେ କାହିଁ ସେମିତି କେହି କହିନାହାନ୍ତି ସମସ୍ତଙ୍କ ଭଲ ପାଇଛି ନେଗେଟିଭ୍ ଚରିତ୍ର ଦେଖିବେ ହଁ ସେଇଟା ତ ମୁଁ କହିପାରିବି ମୋତେ ଭଲ ଲାଗେ ମୋତେ ବିଭିନ୍ନ ଚରିତ୍ର କରିବା ପାଇଁ ଭଲ ଲାଗେ ମାନେ ଭାରିଏସନ୍ ଅଭିନୟ କରିବାକୁ ବହୁତ ଭଲ ଲାଗେ ଯଦି ଡିରେକ୍ଟର ହୁଅନ୍ତୁ ବା ରାଇଟର ହୁଅନ୍ତୁ ମୋତେ ଗୋଟେ ଆଜିକାଲି ତ ନେଗେଟିଭ୍ ନାହିଁ ସବୁ ଆଣ୍ଟି ହିରୋ ହୋଇଗଲେଣି ତ ନୂଆ ଭର୍ଜନ୍ ତ ଆଣ୍ଟି ହିରୋ ଚରିତ୍ରରେ ଯଦି ମୁଁ ଫିଟ୍ ହେବି ମୋତେ ଭଲ ଲାଗିବ ତ କରେ ମୋର ଆଗ୍ରହ ଅଛି ଆପଣ ମାଧ୍ୟମରେ ମୁଁ କହିଦେଉଛି ଯଦି କୌଣସି ନିର୍ଦ୍ଦେଶକ ବା ଲେଖକ ମୋତେ ଗୋଟେ ଆଣ୍ଟି ହିରୋ ଚରିତ୍ରରେ କାଷ୍ଟ କରନ୍ତି ଖୁସି ଅଛି କରିବା ପାଇଁ କାରଣ ଗୋଟେ ଡିଫରେଣ୍ଟ ଷ୍ଟ୍ରେଟ୍ ମିଳିବ କାମ କରିବା ପାଇଁ ମାନେ ଭେରାଇଟି ଅଫ୍ ଆକ୍ଟିଂ ଦରକାର ସେଇ ହିରୋରେ ହେଲେ କ'ଣ ସେଇ କାନ୍ଦ ସେଇ ଇଏ ସିଏ କିନ୍ତୁ ନେଗେଟିଭ୍ ଆଣ୍ଟି ହିରୋର ଗୋଟେ ଇମୋସନ୍ ଅଛି ତା ଗୋଟେ ଅଲଗା ପ୍ରକାର ଖେଳି ହେବ ସେ ଚରିତ୍ରରେ ନାଇଁ ଘର ଭଙ୍ଗା ଚରିତ୍ର ହେଲେ ତ ରାଣ୍ଡି ବାହୁଣୀ ହେବାକୁ ପଡ଼ିବ ଘର ଭଙ୍ଗା ଚରିତ୍ର ନୁହଁ ଗୋଟେ ଆଣ୍ଟି ହିରୋ
ଦେଖନ୍ତୁ, ଘର ଭଙ୍ଗା ଲୋକ ନଥିଲେ ଘର ଯୋଡ଼ିଆ ଲୋକର ମହତ୍ଵ ବଢ଼ିବନି। ତ ଘର ଭଙ୍ଗା ଚରିତ୍ରଟା ଯେତେ ଉପରକୁ ଯିବ ଘର ଯୋଡ଼ିବାର ଲୋକର ତାଠୁ ବଢ଼ିବ, ଯଦି ଘର ଭଙ୍ଗା ଚରିତ୍ରଟା ତଳେ ପଡ଼ିଯିବ ଘର ଭଙ୍ଗା ଘର ଯୋଡ଼ିଆ ଲୋକର କିଛି ମହତ୍ଵ ରହିବନି। ଠିକ ଅଛି କଥା। ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ, ଆସୁଛନ୍ତି ନାଟକ ଦେଖୁଛନ୍ତି? ଖଣ୍ଡଗିରି ହଉ ଦର୍ଶକମାନଙ୍କୁ ମୋର ସବୁ ଦର୍ଶକମାନଙ୍କୁ ଏତିକି କହିବି, ଯାହା ହଉ ଆପଣମାନଙ୍କ ଭଲ ପାଇବା ମୋ ସହିତ ଅଛି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ବାପମା ଜନ୍ମ କଲାବେଳେ ଗୋଟିଏ ଛୋଟିଆ ନାଁଟେ ଦେଇଥାନ୍ତି, ଯେଉଁ ନାଁରେ ଆମେ ଆମ ଘରେ ଆମ ଗାଁରେ ମୋ ସ୍କୁଲ କଲେଜ ଭିତରେ ପରିଚୟ ପାଉ, କିନ୍ତୁ ଆପଣମାନେ ହେଉଛନ୍ତି ମୋର ଗୁରୁଜନ, ମୋର ବାପା ମାଆ, ମୋ ଘରୋଇ ଲୋକ। ଆପଣ ଗୋଟେ ସ୍ୱତନ୍ତ୍ର ନୂଆ ନାଁ ଦେଇଛନ୍ତି ଯେଉଁଟାକି ମୁଁ କେବଳ ମୋ ଗାଁ ମୋ ଘରେ ନୁହଁ, ଓଡ଼ିଶା ସାରା ସବୁଆଡ଼େ ଲୋକମାନଙ୍କ ମୁହଁରେ ଅଛି, ସେଇଟା ମୋତେ ବହୁତ ଖୁସି ଲାଗେ, ସେଇଟା ଭଗବାନଙ୍କ ଆଶୀର୍ବାଦ ବୋଲି ଭାବେ। ତ ଏଇ ଯେଉଁ ଭଲ ପାଇବା ଆପଣମାନେ ମୋତେ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ମୁଁ ଅନୁରୋଧ କରିବି ଏମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ। ଆପଣଙ୍କ ମନରେ ଯେଉଁ ଛୋଟିଆ ଜାଗାଟିଏ ମୁଁ ତିଆରି କରିପାରିଛି କି ନାହିଁ, ନ କରିଛି ଯଦି ଟିକିଏ ଛୋଟିଆ ଜାଗାଟିଏ ଦିଅନ୍ତୁ, ମୋ ଉପରେ ଏମିତି ଆଶୀର୍ବାଦ ଥାଉ। ଗାଳି ହଉ ମୋତେ ଦେଖନ୍ତୁ, ମୋତେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅର୍ଜୁନ ନାଁ ପରିଚୟ ଦେଇଛି। 2000 ମସିହାରେ ଯେତେବେଳେ ତୁଳସୀ ଚାଲିଥିଲା ଇଟିଭିରେ, ସେତେବେଳେ ମୋତେ ଲୋକ ବିଭୁ ବୋଲି ଜାଣିଥିଲେ। ତା'ପରେ ମୁଁ ଆଉ ଗୋଟେ ସିରିଏଲ୍ କରି ସେଥିରେ ଲୋକ ଜାଣିଲେ ଶ୍ରୀ ବୋଲି DD1ରେ। ତା'ପରେ ମୁଁ ମାନିନି ସିରିଏଲ୍ ଗଲି, ସେଥିରେ ମୋତେ ଅର୍ଜୁନ ବୋଲି ଜାଣିଲେ। ତାରାତାରିଣୀ ଗଲି, ରୂପମ ବୋଲି ଜାଣିଲେ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଯେଉଁ ଯେଉଁ ଚରିତ୍ର କରିଛି ସେ ଚରିତ୍ର ଲୋକମାନଙ୍କ ମନ ଭିତରେ ରହିଛି ନାଁ ଦେଇଛି। ସବୁ ସବୁ ଚରିତ୍ର ତ ମୋତେ ସଫଳତା ଦେଇଛି, କିନ୍ତୁ ଲୋକ ମନେ ରଖିଛନ୍ତି ବିଭୁ ଚରିତ୍ର, ତା ଜାଗାରେ ଗୋଟେ ବହୁତ ହାଇଲାଇଟ୍ ହେଇଯାଇଥିଲା। ତା'ପରେ ଅର୍ଜୁନ ଚରିତ୍ର ତାକୁ ଦାବିକି ଫୁଣ୍ଡି ଉପରକୁ ଗଲା, ଆଉ ଅର୍ଜୁନ ଚରିତ୍ର ଚଳିଲା ପରେ ସେକୁ ଯାଇକିରି ଲୋକ ରୂପମ ଚରିତ୍ରକୁ ଗଲେ। ଯେହେତୁ ମାନିନି ସିରିଏଲ୍ ଗୋଟେ ବହୁତ ପେସ୍ରେ ଥିଲା, ଅର୍ଜୁନକୁ ଲୋକ ପାଟିରେ ମାନେ ଲୋକମାନେ ମାନେ ନାଁଟା ପାଟିରେ ବାହାରିବା ଦରକାର, ତ ଅର୍ଜୁନ ନାଁଟା ଲୋକମାନଙ୍କ ପାଟିରେ ପୁରା ପଶିକି ଅଛି, ଫଟକିନା ବାହାରି ଯାଉଛି। ରୂପମ ହଉ ବିଭୁ ହଉ ସେ ଯେ ବାହାରି ଯାଏ, ବିଭୁ ବୋଲି ଏବେ ବି ସୁଦ୍ଧା ବହୁତ ମାନେ ବୁଢ଼ାବୁଢ଼ୀ ଲୋକମାନେ ମୋତେ କହନ୍ତି ଯେ ଆରେ ବିଭୁ ଡାକିଛନ୍ତି, ଭାରି ଖୁସି ଲାଗେ, ସେତେବେଳେ ବହୁତ ଖୁସି ଲାଗେ, ମଜା ଲାଗେ। ଅଶ୍ୱିନୀ ନାଁଟା ଜାଣିନାହାନ୍ତି ମ୍ୟାମ୍, ଖୁସି ବହୁତ, ମୁଁ ସବୁ ହବ ତ ଖୁସି। ମୁଁ କହିଲି ପରା ଯେତେବେଳେ ବାପମା ଜନ୍ମ ନିଅନ୍ତି ଅଶ୍ୱିନୀ ନାଁ ଦେଇଛନ୍ତି, ମୁଁ ଗାଁରେ ପରିଚୟ ହେଲି, ମୋ ଘରେ ପରିଚୟ ହେଲି, ମୋ ମାମୁଁ ଘରେ, ମୋ ଏରିଆ ଗୋଟେ ଗୋଟେ ସୀମିତ ଜାଗାରେ ପରିଚିତ ହେଉନି, କିନ୍ତୁ ତା ଭିତରେ ଅଭିନୟ କଲି, ଅଭିନୟର ଯେଉଁ ବାପା ମାଆ ମାନେ ମୋର ସୃଷ୍ଟି ହେଲେ, ଯେଉଁ ଏଇ ଯେଉଁ ଛୁଆଟିକୁ ନେମେ ସେମାନେ ଆଡପ୍ଟ କଲେ, ସେମାନେ ଗୋଟେ ନୂଆ ନାଁ ଦେଲେ ଅର୍ଜୁନ ହଉ ବିଭୁ ହଉ ରୂପମ ହଉ, ସେ ନାଁଟା ମୁଁ କେବଳ ଗାଁ ଜାଗାରେ ଛୋଟିଆ ଜାଗା ନୁହଁ ବରଂ ଚାରିଆଡ଼େ ପରିବ୍ୟାପ୍ତ ହୋଇଗଲି, ଏଇଟା ମୋତେ ଖୁସି ଦେଇଛି, ଆତ୍ମଖୁସି। ଗୋଟେ କ୍ୱେଶ୍ଚନ୍ ରହିବ ମୋର, ରାନୀ ମ୍ୟାଡ଼ାମ୍କୁ ନେଇକି, ରାନୀ ପଣ୍ଡାକୁ ନେଇକି ନାଟକ କରୁଥିଲେ, 6 ଦିନ ଯାକ ହାସ୍ପୁସ୍ ଚାଲିଲା, ବ୍ୟକ୍ତିଗତ ଭାବରେ ଆପଣ କେମିତି ରାନୀ ପଣ୍ଡାକୁ ଜାଣିଛନ୍ତି? ବହୁତ ଭଲ ମଣିଷଟିଏ, ସ୍ୱର୍ଣ୍ଣ ମନ୍ଦିରରେ ତାଙ୍କ ସହିତ ମୁଁ କାମ କରୁଥିଲି। ଯେତେବେଳେ ମୁଁ ତାଙ୍କ ସହିତ କାମ କରିନଥିଲି, ଯେତେବେଳେ ସୋସିଆଲ୍ ମିଡ଼ିଆ ଦେଖେ, କାହିଁକିନା ମୁଁ ସେଇଥିପାଇଁ ଆପଣ ପ୍ରଥମରୁ କହିଲି, ଆପଣମାନେ ମୋତେ ଆମମାନଙ୍କୁ ଯାହା ଦେଖେଇବେ ଆମେମାନେ ଭାବିବୁ ସେ ଲୋକର ଚରିତ୍ର ସେୟା ସେୟା, ତେଣୁ ମୁଁ ସେ ସବୁବେଳେ ସେଇଥିପାଇଁ ରିକ୍ୱେଷ୍ଟ କଲି, ଓରିଜିନାଲ୍ ଜିନିଷଟେ ଦେଖେଇଲେ ଆମମାନେ ଖୁସି ହେବୁ। କେବେ ବି କୌଣସି ଓରିଜିନାଲିଟି ଜିନିଷ, ଭଲ ଜିନିଷ ହୁଏତ ରାତାରାତି ଆପଣଙ୍କୁ ବହୁତ ଗୁଡ଼ିଏ TRP GRP ଯାହା ବି ହେଉଛି ଆମମାନେ କରୁଛେ, ଯାଡ଼ା ଶୁଣାପଣ ମାଧ୍ୟମରେ କହିଲି, ସେଇଟା କେବେ ଦେବନି, କିନ୍ତୁ ସତ୍ୟତା ସବୁବେଳେ ଚିରସ୍ଥାୟୀ ରହିବ। ଏ ଆଜି ଫୋକେନା ଉଠି ମାନେ ଯେତିକି ଜୋରରେ ଉଠିବ ସେ ଯେଉଁ ବ୍ଲାଷ୍ଟ ହେଇଯାଉଛି ନାହିଁ। ରାଣୀ ମ୍ୟାଡ଼ାମ୍ଙ୍କ ବିଷୟରେ ମୁଁ ଏତିକି କହିବି, ଯେତେବେଳେ ମୁଁ ଯେତେବେଳେ ଜାଣିନଥିଲି ସମସ୍ତେ କୁହନ୍ତି କେଉଁଠି ନା କେଉଁଠି ଗୋଟେ ଛୋଟିଆ ମୋ ମନ ଭିତରେ ପ୍ରଶ୍ନ ଉଠିଥିଲା, ଏମିତି କାହିଁକି ସେ କହୁଛନ୍ତି ସୋସିଆଲ୍ ମିଡ଼ିଆରେ, କାହିଁକି ଏମିତି ଏମିତି କ'ଣ ଝିଅ ପିଲା ଏମିତି କହିବାଟା ଉଚିତ ଭାବିଥିଲୁ, କିନ୍ତୁ ଯେତେବେଳେ ମୁଁ ଯେତେବେଳେ ଜାଣିଲି ମାନେ ତାଙ୍କୁ, ତାଙ୍କ ସହିତ ମୋର ନାଟକ ପଡ଼େନି, ମୋର ଗୋଟେ ଦିନ ନାଟକ ଥାଏ, ତାଙ୍କର ଗୋଟେ ଦିନ ନାଟକ ଥାଏ, ମୁଁ କେବେ ଦେଖା ସାକ୍ଷାତ ହୁଏନି, କିନ୍ତୁ ଯେତେବେଳେ ଥରେ ଦୁଇ ଥର ଦେଖା ସାକ୍ଷାତ ହେଇଛି, ତାଙ୍କ ସହିତ କଥା ହେଲି, ତାଙ୍କ ବିଷୟରେ ଜାଣିଲି, ମୁଁ ଫିଲ୍ କଲି ଯେ ପ୍ରକୃତରେ ସେ ବହୁତ ଗୋଟେ ମାନେ ଭାରି ଖୋଲା ମିଜାଜର ମଣିଷଟିଏ, ତାଙ୍କ ହୃଦୟ ଖୋଲା, ତାଙ୍କ ଭିତରେ କୌଣସି ପ୍ରକାର ସିମ୍ଭଳିଆ ୱଲଗାରିଟି ନାହିଁ, କୌଣସି ପ୍ରକାର ଅଶ୍ଳୀଳତାକୁ ସେ ପ୍ରଶୟ ଦେବାକୁ ଭଲ ପାଆନ୍ତିନି, କୌଣସି ତାଙ୍କର ଇଚ୍ଛା ନାହିଁ ଯେ ଷ୍ଟେଜ୍ ଉପରେ ହଉ ସୋସିଆଲ୍ ମିଡ଼ିଆରେ ହଉ ଅଭାଷାରେ ଗାଳି କରିବା କିଏ କରିବା ଲୋକମାନଙ୍କୁ ଇଏ କରିବା, ସେଭଳି କୌଣସି ପ୍ରକାର ମନ୍ତବ୍ୟ ଦେବା ତାଙ୍କର ଇଚ୍ଛା ନାହିଁ।
ଆମେ ଆମର ଏଇ ପୁରୁଷ ସମାଜର ଲୋକମାନେ ଆମେ ଆମ ପୁରୁଷମାନେ ଆମେ ଇଭେନ୍ ଆମେ ଆମର କିଛି ଲୋକ ମେ ବି ଥାଇପାରନ୍ତି, ମୁଁ ଜାଣିନି ତାଙ୍କ ବ୍ୟାକ୍ ମାନେ ବ୍ୟାକ୍ଗ୍ରାଉଣ୍ଡ କ'ଣ, ତାଙ୍କ ଡାର୍କ ସାଇଡ଼୍ କ'ଣ ଜାଣିନି, ବଟ୍ ମୁଁ ଯେତିକି ଫିଲ୍ କରିଛି, ଅନୁଭବ କରିଛି, ବୋଧ ହୁଏ ଏମିତି କିଛି ଜିନିଷ ତାଙ୍କ ଜୀବନରେ ଘଟେଇଛନ୍ତି ବା ତାଙ୍କୁ କିଛି ପିନ୍ ଆଉଟ୍ କରି କହିଛନ୍ତି ବା ତାଙ୍କୁ କଷ୍ଟ ଦେଇଛନ୍ତି, ଯେଉଁଟାକି ଗୋଟେ ନାରୀ ପାଇଁ ବହୁତ କଷ୍ଟଦାୟକ କଥା, ତାଙ୍କ ମନ ଭାଙ୍ଗିଯାଇଛି। ଆପଣଙ୍କ ଘରେ ହଉ, ସେ ଯଦି ଆପଣଙ୍କ ଘର କୌଣସି ଭଉଣୀଟେ ହେଇଥାନ୍ତେ କି ଝିଅଟେ ହେଇଥାନ୍ତେ, ଯଦି ସେ କହିଥାନ୍ତେ ଆପଣ ତାଙ୍କ ପାଇଁ ଫାଇଟ୍, ତାଙ୍କ ପାଇଁ ତାଙ୍କ ବାପା ବାହାରିଥାନ୍ତେ କି ତାଙ୍କ ଭାଇ ବାହାରିଥାନ୍ତେ, ଯେହେତୁ ସେ ନିଜେ ଫାଇଟ୍ କରୁଛନ୍ତି, ସେଇଟା ଆମମାନଙ୍କୁ ଖରାପ ଲାଗୁଛି। ଝିଅ ପିଲାଟା କ'ଣ ଭାଷା କହୁଛି, ସେଇ ଭାଷାଟା ଯଦି ଗୋଟେ ପୁଅ ପିଲାଟେ କହିବ ଆପଣ ବଢ଼ିଆ କହୁଛି, କିନ୍ତୁ ଝିଅ ପିଲାଟେ କହିଲେ କଷ୍ଟ ଲାଗେ କାହିଁକି। ସେ ଆମେ ପ୍ରଶ୍ନ ଯେତେବେଳେ ମୁଁ କହିଲି, ତାହେଲେ ସେ ଝିଅ ପିଲାଟି କହିବାକୁ ଗଲା କାହିଁ, ମୁଁ ବି ଭାବୁଥିଲି ସେ କଥା, କିନ୍ତୁ ଯେତେବେଳେ ମୁଁ ଜାଣିଲି, ମିଶିଲି, ତାଙ୍କ ବିଷୟରେ ବୁଝିଲି, ଜାଣିଲି, ସେତେବେଳେ ମୁଁ ଫିଲ୍ କଲି, ନାଇଁ ଏ ଲୋକଟାକୁ ଆମେ ବାଧ୍ୟ କଲୁ ଯେ ସେ ଲୋକଟା ଖରାପ କହୁ, ଖରାପ ମନ୍ତବ୍ୟ ଦେଉ। ଆପଣ ଦେଖନ୍ତୁ, ଖରାପ ମନ୍ତବ୍ୟ ଦେଲେ ଲୋକ ତାଳି ମାରୁଛନ୍ତି, କିନ୍ତୁ ଗୋଟେ ଝିଅ ପିଲା ସେତିକି କଷ୍ଟ ନ ପାଇଲେ ସେ କେବେ ଖରାପ ଭାଷା କହିବନି, ତାକୁ ଯଦି କଷ୍ଟ ହେଇଛି ବୋଲି ସେ ଖରାପ ଭାଷା କହିଛି। ସେ ତ ଓପନ୍ଲି କହିଲେ, ଭାଇ ମୁଁ ତ ମୋର ଅଛି, ମୋତେ କାହିଁକି ତୁମେମାନେ ଉଖାରୁଛ, ତ ଆମମାନଙ୍କର କ'ଣ ଆବଶ୍ୟକତା ଅଛି ଆମେ ତାଙ୍କ ବିଷୟରେ କହିବା। କଳାକାର କଳାକାର ସମସ୍ତ ମାନେ, ଆପଣ ଯେମିତି କଳାକାର, ମୁଁ ଯେମିତି କଳାକାର, କଳାକାର କେବେ ବି ଗୌଣ ନୁହଁ, ପୁରୁଷ ହଉ, ନାରୀ ହଉ, ଛୋଟ ହଉ, ବଡ଼ ହଉ, କଳାକାର କେବେ ବି ଗୌଣ ନୁହଁ। ତ କଳାକାରକୁ ନେଇ ଆମେ କୌଣସି ପ୍ରକାର କଟୁ ମନ୍ତବ୍ୟ ଦେବା ଆମର କୌଣସି ମାନେ ରାଇଟ୍ସ ନାହିଁ। ଆମେ କାହାକୁ ଯଦି ଭଲ ନ କହିପାରିବା ଚୁପ୍ ରହିବା, କିନ୍ତୁ କାହା ବିଷୟରେ ନେଗେଟିଭ୍ ମନ୍ତବ୍ୟ ଦେବା ନାହିଁ। ଆଜିକା ଡେଟ୍ରେ କାହାକୁ ଭଲ କହିବା, କାହାକୁ ଆପ୍ରିସିଏସନ୍ କରିବା, କାହା ପାଇଁ ତାଳି ମାରିବା ଲୋକ ବହୁତ କମ୍ ଅଛନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଆମ ୟୁଥ୍, ଆମ ଯେଉଁ ୟୁଥ୍ ଜେନେରେସନ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରି ମେସେଜ୍ ଦେବି, ଦୟାକରି ଆମେମାନେ ଯଦି ସଚେତନ ହେବା ତାହେଲେ ଆଉ କୌଣସି ରାଣୀ ପଣ୍ଡା ଜନ୍ମ ହେବେନି, କି ଆମେମାନେ ଯଦି ସଚେତନ ହେବା ତାହେଲେ ଆମ ଭଉଣୀ କାଲି ସକାଳେ କି ଆମ ଝିଅ କାଲି ସକାଳେ ଆଉ ଗୋଟେ ରାଣୀ ପଣ୍ଡା ଜନ୍ମ କରିବ ନାହିଁ କି ସୃଷ୍ଟି କରିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେମାନେ ସଚେତନ ହେବା ଦରକାର। ଆମମାନଙ୍କ ପାର୍ଟି, ଆମମାନଙ୍କର ଏଇ ଏଇ ମୁହଁରେ ଆମ ସବୁକିଛି ଅଛି, ଭଲ ଅଛି, ଖରାପ ଅଛି, ତ ଆମେ ଭଲ କହିଲେ ରାଣୀ ପଣ୍ଡା ଭଳିଆ ଲୋକ ମଧ୍ୟ ଆମମାନଙ୍କୁ ଭଲ କହିବେ କାହିଁ। କେହି ତ ଦେଖନ୍ତୁ, ଲୋକମାନେ ଖରାପ କଥା କହନ୍ତି କାହିଁ, କେହି ତ ଆସି କହୁନାହାନ୍ତି ଯେ ରାଣୀ ମ୍ୟାଡ଼ାମ୍ ଆଜି ଏତେ ପଇସା ଦେଲେ, ସେତେ ପଇସା ଦେଲେ, ତାକୁ ସମାଲୋଚନା କରୁଛନ୍ତି, ଯେ ସେ ଗୋଟେ ଦେଖେଇଛି, ଆରେ ଦେଖେଇଛି, ହଁ ଦେଖେଇହେଲା, ତେବେ ପଇସା ହେଲା, ସେ ଦେଖେଇଲା, କ'ଣ ଅସୁବିଧା ଅଛି। ମୁଁ ମୋ କୌଣସି କାହା ସପୋର୍ଟରେ କହୁନି, ମୋ ପାଇଁ ପଇସା ଆସିଲା, ମୁଁ ଦେଲି, ଦାନ କଲି, ଦେଖେଇଲି, କ'ଣ ତୁମେ ଦେଖାଅ, ତୁମ ପାଇଁ ଅଛି ତୁମେ ଦେଖାଅ, ଦଶ ଟଙ୍କା ଦିଅ, ଦଶ ଟଙ୍କାଟେ ଦିଅ, ଦଶ ଟଙ୍କା ଦେଇକି ଦେଖ କେତେ ଖୁସି ମିଳିବ, ଏଇପାରିବେନି ତ ସମାଲୋଚନା କାହିଁ କରିବ। ତେଣୁ ମୁଁ ବାଇହାଟିଲି କହୁଛି ସେ ଲେଡ଼ିକି, ଯେ ସେ ବହୁତ ଭଲ ମଣିଷଟିଏ, ବହୁତ ମୁଁ କହିଲି ନା ସେଇ କଥା, ଆପଣ କହିଲି ନା ମାନେ ନିହାତି ଭାବରେ କିଛି ତ କଷ୍ଟ ହେଇଥିବ ଯାହାଫଳରେ କି ସେ ଏମିତି କହୁଛନ୍ତି। ତେଣୁ ମୁଁ ବାଇହାଟିଲି ତାଙ୍କୁ ମାନେ ପ୍ରଣାମ ଜଣାଉଛି, ଯେ ଗୋଟେ ଝିଅ ପିଲାଟେ ନିଜେ ଷ୍ଟ୍ରଗଲ୍ କରି, ନିଜେ ଠିଆ ହେଇ, ନିଜର ଜାଗା ତିଆରି କରି ନିଜେ ବଞ୍ଚୁଛି, ତା ସହିତ ଅନ୍ୟମାନଙ୍କୁ ବଞ୍ଚଉଛି, ସେଥିପାଇଁ ହେଡ଼ସ୍ ଅପ୍, ଭଗବାନ କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲରେ ତାଙ୍କ ଯେଉଁ ଆତ୍ମାକୁ ଯେଉଁ ବାଧିଲା ଭଳିଆ କଥା କୌଣସି ବ୍ୟକ୍ତି ନ କୁହନ୍ତୁ। ନାଟକକୁ ଫେରିବା, ରଙ୍ଗମହଲରେ ଯେହେତୁ ଆପଣ ଚରିତ୍ରରେ ଅଭିନେତା ଅଛନ୍ତି, ସେ କଥା ହେଉଛି ଆହୁରି ଦୁଇଟା ମଧ୍ୟ ନାଟକ ଅଛି, ସେଥିରେ ଆପଣଙ୍କ ଭୂମିକା ନାହିଁ, ଦୁଇଟି ନାଟକରେ ଆପଣ ଅଛନ୍ତି, ସେ ଦୁଇଟି ନାଟକ କ'ଣ କଣ୍ଟିନ୍ୟୁ ହେବ, ଖଣ୍ଡଗିରି ନା ପରିବର୍ତ୍ତନ ପୁଣି ହେବ, କେଉଁ ଦୁଇଟା ନାଟକ? ମୁଁ ଯେହେତୁ ନାହିଁ, ଯେଉଁ ଦୁଇଟା ନାଟକ ଏବେ ଚାଲିଛି, ଗଲା ତିନି ଦିନ, ପୁଣି ଆଜି ଜନର ତୁଳସୀ ଘର ତିନି ଦିନ ଧରି ହେଲା ଲଗାତାର, ବହୁତ ସୁନ୍ଦର ନାଟକ, ରାଇଟର ଅରୁଣ ନାୟକ, ଡିରେକ୍ଟର ମହେଶ ହାଜରା, ବହୁତ ଭଲ ନାଟକ, ୟଙ୍ଗ ଜେନେରେସନ୍ ବି ସେନ୍ସେସନାଲ ନାଟକ, ଆପଣମାନଙ୍କର ଆପ୍ରିସିଏସନ୍ ମିଳିଲା, ଭଲ ପାଇଁ ମିଳିଲା, ଆମେ ତିନି ଦିନ ଧରି କଲୁ, ସେଇଟା ବି ଭଲ ହେଲା। ଆଜି ହରସାରଙ୍କ ନାଟକ, ମୁଁ ଗୋଟେ ଝିଅର ବାପ, ବହୁତ ସୁନ୍ଦର ନାଟକ, ଉଚ୍ଚକୋଟୀର ନାଟକ, ସମାଜକୁ ଶିକ୍ଷା ଦେଲାବେଳେ ନାଟକ, ବାର୍ତ୍ତା ଦେଲାବେଳେ ନାଟକ, ନିହାତି ଭାବରେ ଚାଲିବ। ନାଟକ ଦେଖାଯାଉଛି ଝିଅକୁ ଫ୍ରିଡମ୍ ଦେବା କଥା, ଗୋଟେ ଝିଅକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ନା, ନାଟକର କଥାଟି ହେଉଛି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଝିଅମାନେ ଘର କୋଣରେ ଲୁଚିକି ରହିବାକୁ ବାଧ୍ୟ କାହିଁକି। ଆମେ ଗୋଟେ ଝିଅକୁ କାହିଁକି, ପୁଅ ଝିଅ ଭିତରେ ଯଦି ସମାନ ଯଦି କଲେ ତାହେଲେ ଆମେ ସମସ୍ତଙ୍କୁ ସମାନ ଭାବରେ କାହିଁକି ନ ଦେଖିବା ତାଙ୍କୁ? ଆମେ କାହିଁକି ରାତି ଦଶଟା ପରେ ଗୋଟେ ଝିଅ ଯଦି ଗୋଟେ ମିନିସ୍ ପିନ୍ଧିକି ଗଲା କି ଗୋଟେ କ'ଣ ପିନ୍ଧିଗଲା ଆମେ ତାକୁ ଖରାପ ନଜରରେ ଦେଖିବାକୁ ଯିବା କାହିଁକି? ଏଇଟା ନାଟକର କଥା। ତ ସମସ୍ତଙ୍କୁ ସମାନ ଦେଲେ, ଆମେ ଯଦି ସମସ୍ତଙ୍କୁ ସମ୍ମାନ ଦେବା ତାହେଲେ ଆମ ସମାଜର ଉନ୍ନତି ହେବ, ସଭ୍ୟତାର ଉନ୍ନତି ହେବ, ଆମେ ସମସ୍ତେ ଭଲରେ ରହିବା। 100% ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଯାଇଛି,
नाटक माध्यम रे बहुत भल भल सुंदर मेसेज जाइछे जे जो माने निजर पद पदवीर खराब एडवांटेज नहीं कि दुर्वज करी नष्ट करूचंती सबू सबू प्रकार जो जो चरित्र जे जे करिचंती सेमानंकर पॉजिटिव साइड देखिचंती डार्क साइड देखिचंती तो एथि पई जे आपण माने होचंती श्रेष्ठ दर्शक आपण माने होचंती श्रेष्ठ विचारक आपण माने विचार करंतु आमे कोटा को आपणि नेवा दरकार कोटा कले ठीक हबो निश्चित भाव में अभिनेता अश्विनी गुट शुणुले कौन ग्रहण करार आम आवश्यकता अच्छी क्या ग्रहण न करार अच्छी नाटक माध्यम दर्शक मान मन कि रंगमहल समस्त टीम अपेक्षा जे आप आसतु ए नाटक को देखते रंगमहल प्रति अभिनेता अभिनेत्री अभिनय को ग्रहण करते भुवनेश्वर वीडियो जर्नालीस्ट निरंजन जतिन बृहस्पति प्रतिदिन टीवी।